ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ଓ ମଙ୍ଗଳମୟ ହେଉ, ଏହା ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଜାଣିବା ଆଜିର ରାଶିଫଳ ଆଉ ପଞ୍ଜିକା। ଆଜିର ପଞ୍ଜିକା ଅଦ୍ୟତା 5-10-2024, କନ୍ୟା 22 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା, ଶନିବାର। ତୃତୀୟା 60 ଦଣ୍ଡ ଅହୋରାତ୍ର। ସୂର୍ଯ୍ୟୋଦୟ 5:39:44, ସୂର୍ଯ୍ୟାସ୍ତ 5:29:46। ଯୋଗ୍ନି ଆଗ୍ନେୟ। ମୃତେ ଏକପାଦ ରାତ୍ରି 9:33 ଗତେ। ଦ୍ୱିପାଦ ପୁଷ୍କର ଦୋଷ। ପୋଟଳ ଖାଇବା ମନା, ଖାଇଲେ ଶତ୍ରୁ ବୃଦ୍ଧି ହେବେ। ଅମୃତ ବେଳା ଦିବା 10:23 ଗତେ, 1:30 ମଧ୍ୟ। ଅପରାହ୍ନ 4:39 ଗତେ, 5:20 ଗତେ। ଆଜିର ରାଶିଫଳ। ମେଷ ରାଶିର ବ୍ୟକ୍ତିବିଶେଷମାନେ ସପ୍ତମ ଚନ୍ଦ୍ର ଯୋଗୁଁ ମାନସିକ ପାରିବାରିକ ଶାନ୍ତି ଓ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ପରିବାରର ସଦସ୍ୟ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ପରିବାରରେ ସ୍ୱର୍ଗୀୟ ସୁଖ ଅନୁଭବ ହେବ। ପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ, ସହଯୋଗ ଓ ଧନ ମିଳିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଯେଉଁମାନଙ୍କର ଆଶ୍ୱିନ ଓ କୃତ୍ତିକା ମେଷ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଗୋଲାପୀ। ଶୁଭ ସଂଖ୍ୟା 11। ପ୍ରଭୁ ସ୍କନ୍ଦଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଷଷ୍ଠ ଚନ୍ଦ୍ର ଘାତ 12 ଯୋଗୁଁ ଘାତବାରର ପ୍ରଭାବ ରହିବ ନାହିଁ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ଚାଲିଚଳନ ବ୍ୟବହାର ମାର୍ଜିତ ଓ ସର୍ବଜନ ଆଦୃତ ହେବ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ ଏବଂ ଆପଣଙ୍କ ବ୍ୟକ୍ତିରେ ସମନ୍ୱୟତ ଶକ୍ତି ରହିବ। ବ୍ୟବସାୟ, ବାଣିଜ୍ୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା, ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ ହେବେ। ଯେଉଁମାନଙ୍କର କୃତ୍ତିକା ଓ ମୃଗଶିରା ବୃଷ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ନୀଳ। ଶୁଭ ସଂଖ୍ୟା 12। ମା ସମଲେଶ୍ୱରୀଙ୍କୁ ଆରାଧନା କଲେ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ପଞ୍ଚମ ଚନ୍ଦ୍ର ଯୋଗୁଁ 5ଟି କର୍ମରେ ଅତି ଶୁଭଫଳ ମିଳିବ। ବିଦ୍ୟାରେ ବିଚକ୍ଷଣ, ଚାଲିଚଳନରେ ସଂଯମତା, ମନରେ ସ୍ଥିରତା, ସନ୍ତାନମାନଙ୍କର ଆଜ୍ଞାବହତା, ପିତାମାତାଙ୍କ ସହ ମିତ୍ରତା ଏବଂ ଆପଣଙ୍କର ବାକ୍ ବିଚକ୍ଷଣତା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ଆଶାଠାରୁ ଅଧିକ ସଫଳତା ଓ ସମ୍ମାନ ମିଳିବ। ଯେଉଁମାନଙ୍କର ମୃଗଶିରା ଓ ପୂର୍ବବସ୍ତୁ ମିଥୁନ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ କଫି। ଶୁଭ ସଂଖ୍ୟା 6। ପ୍ରଭୁ ବିଷ୍ଣୁଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଚତୁର୍ଥ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ ସହ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କର ଆକ୍ରୋଶର ଶିକାର ହେବେ। ଉନ୍ନତିମୂଳକ କର୍ମରେ ପ୍ରତିବନ୍ଧକ ଏବଂ ଧାର୍ମିକ କର୍ମରେ ବିଘ୍ନ ଦେଖାଦେବ। ମନ ଅସ୍ଥିର, ବିଷାଦଗ୍ରସ୍ତ ଓ ଚାପଗ୍ରସ୍ତ ରହିବ। ଅନ୍ୟଠାରୁ ଆଣିଥିବା ଧନ ଫେରିବାରେ ଅସମର୍ଥ ହେବେ ଏବଂ ଅନ୍ୟକୁ ଦେଇଥିବା ଧନ ପାଇବାରେ ବିଫଳ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଇବ ଏବଂ କର୍ମରେ ବିଫଳତା ଓ ସହକର୍ମୀଙ୍କ ବିରୁଦ୍ଧରେ ଶିକାର ହେବେ। ଯେଉଁମାନଙ୍କର ଅଶ୍ଳେଷା କର୍କଟ, ସେମାନେ ସତର୍କ ହେବେ। ଶୁଭ ରଙ୍ଗ ସିଲଭର। ଶୁଭ ସଂଖ୍ୟା 5। ମା ଭୁବନେଶ୍ୱରଙ୍କୁ ଆରାଧନା କଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତ ହେବ।
सिंह राशि व्यक्तिविशेष माने घात 12 एवं तृतीया चंद्र तिथि जोगु घात 12 प्रभाव रहिबो नाही। मनरे उत्साह उद्दीपना, परिवार रे सुख शांति एवं भाई भौणी प्रति स्नेह श्रद्धा आंतरिकता अधिक रहिबो। वाणिज्य व्यवसाय परिवहन रे आय अति उत्तम हेबो एवं कर्म रे सफलता, समस्त कर्म रे आपणकर कर्म कुशलता प्रकाश पाइबो। जेउ मानकर मघा और उत्तर फाल्गुनी सिंह से माने सुफल हेबे। शुभ रंग गोलापी, शुभ संख्या 6। प्रभु जगन्नाथ को आराधना कले से माने शुभफल प्राप्त हेबे। कन्या राशि व्यक्तिविशेष माने घात 12 एवं द्वितीय चंद्र जोगु समस्त कर्म रे शुभफल मिलिबे, मध्य मन अस्थिर और विषादग्रस्त रहिबो। धन और आय जेते अधिक हेले मध्य मन रे आत्मसंतोष और आत्मतृप्ति मिलिबो नाही। खर्च प्रति अनाग्रह और संचय प्रति मन रे आग्रह प्रकाश पाइबो। वाणिज्य व्यवसाय और परिवहन रे आय उत्तम हेबो एवं आयर किछि अंश संचय रे विनियोग करिवे। कर्म रे सफलता मिलिबो। किछि समस्या मध्य देखा देबो। जेउ मानकर चित्रा और उत्तरा फाल्गुन कन्या से माने उपकृत हेबे। शुभ रंग मेरून, शुभ संख्या 12। माँ षोडशी को आराधना कले आपण विशेष शुभफल प्राप्त हेबो। तुला राशि व्यक्तिविशेष माने श्री चंद्र, शनिवार एवं स्वाति नक्षत्र जोगु स्वजन रे सुसंपर्क, परिवार रे सुख शांति, देह मन सुस्थ रहिबो। आमोद प्रमोद मौज मजलिस अधिक आग्रह करिवे एवं परिवार प्रति अधिक जत्नवान हेबे। वाणिज्य व्यवसाय परिवहन रे आय अति उत्तम हेबो एवं कर्म रे आशा सफलता मिलिबो। जो मानकर चित्रा और विशाखा तुड़ा से माने शुभफल प्राप्त हेबे। शुभ रंग धला, शुभ संख्या 2। माँ गायत्री को आराधना कले आपण शुभफल प्राप्त हेबे। बिछा राशि व्यक्तिविशेष माने द्वादश चंद्र जोगु अଯଥା खर्च, बद खर्च और परिवार खर्च भार वृद्धि पाइबो एवं खर्च भार रे अतिष्ठ होई ऋण करने को पड़िबो। मन रे दुश्चिंता, दुर्भावना और हतोत्साह भाव प्रकाश पाइबो और निश्चिंतता को परित्याग करी अनिश्चिततार पाश्चात्य भाव करिवे। अपव्यय, अपवाद, अपजसर शिकार हेबे एवं बिना कारण रे बहुत व्यस्त हो पड़िबे। वाणिज्य व्यवसाय और परिवहन रे आय स्वल्प हेबो एवं कर्म रे विफलता और विघ्न घटिबो। जेउ मानकर ज्येष्ठ बिछा से माने सतर्क हेबे। शुभ रंग लाल, शुभ संख्या 3। प्रभु हनुमान को आराधना कले आपण विशेष शुभफल प्राप्त हेबो। धनु राशि व्यक्तिविशेष माने एकादश चंद्र जोगु आकस्मिक धन लाभ, कौनसी विशेष सूत्रु धन प्राप्ति एवं अन्य को देइथिबा धन ओ हृदधन फेरी आसिबो। समस्त आशा आकांक्षा अभिलाष पूर्ण हेबो एवं समस्त कर्म रे सुचिंतित पदक्षेप नेबे। वाणिज्य व्यवसाय और परिवहन रे आय अति उत्तम हेबो एवं कर्म रे सफलता ओ प्रमोशन मिली पारे। जेउ मानकर मूला और उत्तराढ़ासा धनु से माने उपकृत हेबे। शुभ रंग हलदिया, शुभ संख्या 5। माँ तारा को आराधना कले आपण विशेष शुभफल प्राप्त हेबो। मकर राशि व्यक्तिविशेष माने दशम चंद्र, शनिवार एवं स्वाति नक्षत्र भोग होउथिबारु भाग्य अपेक्षा कर्मर अधिक गुरुत्व और विश्वास रहिबो। मन रे सचिंता, सद्भावना प्रकाश पाइबो एवं कर्मर अधिक आग्रह रहिबो। नूतन कर्मारंभ करि पारंती किंबा नूतन नियुक्ति मिली पारे। वाणिज्य व्यवसाय और परिवहन रे आय मध्य हेबो
ଏବଂ କର୍ମରେ ଆଶାଠାରୁ ଅଧିକ ସଫଳତା ଓ ସମସ୍ତ ଅଟକି ଯାଇଥିବା କାମ କଷ୍ଟ ଆଜି ମଧ୍ୟ ଆପଣଙ୍କର ସହଜ ହୋଇଯିବ। ଯେଉଁମାନଙ୍କର ଧନିଷ୍ଠା ଓ ଉତ୍ତରାଢାସ ମକର ସେମାନେ ସୁଫଳ ହେବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 11। ମା ଦୁର୍ଗାଙ୍କୁ ଆରାଧନା କଲେ ଆପଣ ବି ସେ ଶୁଭଫଳ ପ୍ରାପ୍ତ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନବମ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ରାଜନୈତିକ ବ୍ୟକ୍ତିଙ୍କର ଶୁଭ ଦୃଷ୍ଟିରେ ରହିବେ। ମନରେ ଉନ୍ନତ ଚିନ୍ତାଧାରା, ଉଚ୍ଚାଭିଳାଷ ପ୍ରକାଶ ପାଇବ ଏବଂ ଉନ୍ନତିମୂଳକ କର୍ମରେ ଅଧିକ ଧ୍ୟାନ ରହିବ। ଗୁରୁଜନଙ୍କ ପ୍ରତି ସମ୍ମାନ ଏବଂ ଲଘୁଜନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଓ ଆନ୍ତରିକତା ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା ଓ ପଦସ୍ଥ ଅଧିକାରୀଙ୍କ କୃପା ଲାଭ କରିବେ। ଯେଉଁମାନଙ୍କର ଧନିଷ୍ଠା ଓ ପୂର୍ବାଭାଦ୍ରା କୁମ୍ଭ ସେମାନେ ଉପକୃତ ହେବେ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 11। ମା କାଳୀଙ୍କୁ ଆରାଧନା କଲେ ଆପଣ ବି ସେ ଶୁଭଫଳ ପ୍ରାପ୍ତ ହେବେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଅଷ୍ଟମ ଚନ୍ଦ୍ର ଶନିବାର ଓ ରାହୁଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ସ୍ୱାର୍ଥ ଓ ଦୁର୍ଘଟଣା ପ୍ରତି ସଜାଗ ରହିବେ। ଧନ କ୍ଷତି, ମାନସିକତା ଅସ୍ଥିରତା ଏବଂ ଶାରୀରିକ ପୀଡ଼ା ମଧ୍ୟ ଭୋଗିବେ। ସମସ୍ତଙ୍କ କର୍ମରେ ଭୁଲ ନିଷ୍ପତ୍ତି ନେବେ ଏବଂ ବିନା କାରଣରେ ବହୁତ ବ୍ୟସ୍ତ ହୋଇପଡ଼ିବେ। ମନ ଅସ୍ଥିର, ବିଷାଦଗ୍ରସ୍ତ ରହିବ ଏବଂ ଚାଲିଚଳନ ଓ ବ୍ୟବହାର ବିବାଦୀୟ ହେବ। ବାଣିଜ୍ୟ ବ୍ୟବସାୟରେ କ୍ଷତି ପହଞ୍ଚିବ ଏବଂ କର୍ମରେ ବିଫଳତା ଓ ସମସ୍ତଙ୍କ କର୍ମରେ କଣ୍ଟକ ସଦୃଶ ମନ ହେବ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 7। ମା ଧୂମାବତୀଙ୍କୁ ଆରାଧନା କଲେ ଆପଣ ବି ସେ ଶୁଭଫଳ ପ୍ରାପ୍ତ ହେବ। ଏଇ ତ ଥିଲା ଆଜିଟି 12ଟି ରାଶିର ରାଶିଫଳ। ଆଶା କରେ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ରହୁଛି, ଜୟ ଜଗନ୍ନାଥ।